ସମୀର, ମୋ ପୁଅ ସକାଳ ହୋଇଗଲାଣି ଏବଂ ମୁଁ ଆଉ କାମ କରିପାରୁ ନାହିଁ। ମୋର ସମଗ୍ର ଶରୀର ଯନ୍ତ୍ରଣା କରୁଛି। ମୋ କଥା ଶୁଣି ସମୀର ହସି ପଚାରିଲେ, ମା, ତୁମେ କଣ କହୁଛ? ଏବେ ଟିକିଏ କାମ କରିବାକୁ ବାକି ଅଛି। ଏହା ବ୍ୟତୀତ ତୁମେ ନିଜେ କହିଥିଲ ଯେ ତୁମେ ସାରା ରାତି କାମ କରିପାରିବ। ତୁମେ ଏବେ କାହିଁକି ଏହା କହୁଛ? ମୋ ପୁଅ ସମୀର ଏହା ଶୁଣି ମୁଁ ହସି ଉତ୍ତର ଦେଲି, ସେତେବେଳେ ମୁଁ ଜାଣିନଥିଲି ଯେ ତୁମେ ପ୍ରକୃତରେ ମୋତେ ଏତେ କାମ କରିବାକୁ ବାଧ୍ୟ କରିବ। କିନ୍ତୁ ଏବେ ମୁଁ ଆଗକୁ ଯାଇପାରିବି ନାହିଁ। ମୋ ପୁଅ। ମୁଁ କହିବା ସମାପ୍ତ କରିବା ମାତ୍ରେ ସମୀର କହିଲା, ଠିକ ଅଛି, ମୁଁ ବୁଝିପାରୁଛି, ତଥାପି ମୋତେ ମୋର କାମ ସମାପ୍ତ କରିବାକୁ ପଡ଼ିବ। ମୋ ପୁଅ ସମୀରର କଥା ଶୁଣି ମୁଁ କହିଲି, ବହୁତ ଭଲ ପୁଅ, କିନ୍ତୁ କାମ ଶୀଘ୍ର ସମାପ୍ତ କର। ଏହା ଶୁଣି ମୋ ପୁଅ ସମୀର ଏକ ମୃଦୁ ହସ ଦେଇଥିଲା, ଏକ ହସ ଯାହା ମୋତେ କିଛିଟା ଆଶ୍ଚର୍ଯ୍ୟ କରିଥିଲା। ହଠାତ୍, ନମସ୍କାର ମୋର ପ୍ରିୟ ବନ୍ଧୁମାନେ, ତୁମେ ସମସ୍ତେ କିପରି ଅଛ? ସବୁବେଳେ ପରି ମୁଁ ଆଜି ଏକ ସମ୍ପୂର୍ଣ୍ଣ ନୂତନ ଭିଡିଓ ସହିତ ଏଠାରେ ଅଛି। ଆଜି ମୁଁ ମୋ ପୁଅ ସହିତ ଜଡ଼ିତ ମୋ ଜୀବନର ଆଉ ଏକ ଆଶ୍ଚର୍ଯ୍ୟଜନକ ସତ୍ୟ କାହାଣୀ ତୁମ ସହିତ ସେୟାର କରିବାକୁ ଯାଉଛି। ମୁଁ ଜାଣି ଯେ ତୁମେ ପୂର୍ବରୁ ଏପରି କାହାଣୀ କେବେ ଶୁଣି ନଥିବ। ମୁଁ ସମ୍ପୂର୍ଣ୍ଣ ନିଶ୍ଚିତ ଭାବରେ କହିପାରିବି ଯେ ଆଜିର ଭିଡିଓ ଦେଖିବା ପରେ ତୁମେ ମଧ୍ୟ ଆହୁରି ଅଧିକ ପାଇଁ ତୃଷାର୍ତ୍ତ ରହିବ। ତେଣୁ ମୁଁ ସମ୍ପୂର୍ଣ୍ଣ ଭିଡିଓ ଦେଖିବା ପାଇଁ ଅନୁରୋଧ କରୁଛି। ତେଣୁ ଆସନ୍ତୁ ଏବେ କାହାଣୀକୁ ଯିବା। ମୋର ନାମ ଏଲିନା। ମୁଁ 38 ବର୍ଷ ବୟସ୍କା। ମୁଁ ବିବାହିତ, ତଥାପି ଗତ 5 ବର୍ଷ ଧରି ମୋ ସ୍ୱାମୀଙ୍କ ସହିତ ମୋର କୌଣସି ସମ୍ପର୍କ ନାହିଁ। ମୋର ଏକ ପୁଅ ଅଛି। ମୋ ପୁଅର ନାମ ସମୀର। ମୋ ପୁଅ ସମୀର 22 ବର୍ଷ ବୟସ୍କ। ବର୍ତ୍ତମାନ ମୁଁ ମୋ ପୁଅ ସମୀର ସହିତ ଭୁବନେଶ୍ୱରରେ ରହୁଛି। ମୁଖ୍ୟ କାହାଣୀ ଆରମ୍ଭ କରିବା ପୂର୍ବରୁ ମୁଁ ମୋର ଅତୀତ ବିଷୟରେ କିଛି ବିବରଣୀ ବାଣ୍ଟିବାକୁ ଚାହେଁ। ମୋର ବିବାହ ପାରମ୍ପରିକ ପାରିବାରିକ ରୀତିନୀତି ଅନୁସାରେ ସ୍ଥିର ହୋଇଥିଲା। ବିବାହ ପରେ ମୁଁ ବିଶ୍ୱାସ କରିଥିଲି ଯେ ଶେଷରେ ଖୁସି ମୋ ଜୀବନରେ ପ୍ରବେଶ କରିବ, କିନ୍ତୁ ବାସ୍ତବତା ସମ୍ପୂର୍ଣ୍ଣ ବିପରୀତ ହୋଇଗଲା। ପିଲାଦିନରୁ ମୁଁ ସବୁବେଳେ ମୋର ନିଜ ଇଚ୍ଛାକୁ ପ୍ରାଥମିକତା ଦେଉଥିଲି। ମୁଁ ଯାହା କରିବାକୁ ଇଚ୍ଛା କରେ ତାହା କରିବି, ଯେତେବେଳେ ମୁଁ ଏହା କରିବାକୁ ଇଚ୍ଛା କରେ। କିନ୍ତୁ ଆମ ବିବାହ ପରେ ମୋ ସ୍ୱାମୀ ଆଶା କରୁଥିଲେ ଯେ ମୁଁ ତାଙ୍କ ପ୍ରତ୍ୟେକ ଆଦେଶ ପାଳନ କରିବି। ମୋର କୌଣସି ଇଚ୍ଛା ନଥିଲା ଏବଂ ଏହି ସମସ୍ୟା ମୋ ସ୍ୱାମୀ ଏବଂ ମୋ ମଧ୍ୟରେ ଦ୍ୱନ୍ଦ୍ୱର ଏକ ନିରନ୍ତର ଉତ୍ସ ହୋଇଗଲା। ମୋ ସ୍ୱାମୀ ଏବଂ ମୋ ମଧ୍ୟରେ ସମ୍ପୂର୍ଣ୍ଣ ବୁଝାମଣା ନଥିଲା, ତଥାପି ମୁଁ ତାଙ୍କ ସହିତ ଯୁକ୍ତି କରିବାକୁ ବହୁତ ଚେଷ୍ଟା କଲି। କେବଳ ଏହା ନୁହେଁ ଯେ ମୋ ସ୍ୱାମୀ ମୋର ଇଚ୍ଛା ବିଷୟରେ ଚିନ୍ତା କରୁନଥିଲେ, ସେ ମୋର କୌଣସି ଇଚ୍ଛା ବିଷୟରେ ଆଦୌ ଚିନ୍ତା କରୁନଥିଲେ। ସେ ନିଜର ହବି କିମ୍ବା ଆଗ୍ରହ ମଧ୍ୟ ପୂରଣ କରିପାରିଲେ ନାହିଁ। ବିବାହର ପ୍ରାୟ 3 ବର୍ଷ ବିତିଗଲା ପରେ ଏବଂ ଯେତେବେଳେ ପରିସ୍ଥିତିରେ ଉନ୍ନତି ହୋଇନଥିଲା, ମୁଁ ମୋ ସ୍ୱାମୀଙ୍କୁ ଛାଡ଼ିବାକୁ ନିଷ୍ପତ୍ତି ନେଇଥିଲି। ସେତେବେଳେ ମୋ ପୁଅ ସମୀର ବହୁତ ଛୋଟ ଥିଲା। ମୁଁ ଯାହା ଠିକ ମନେ କରୁଥିଲି ତାହା କରିଥିଲି। ମୋ ସ୍ୱାମୀ ଏବଂ ମୋର ଛାଡ଼ପତ୍ର ହୋଇଗଲା। ଛାଡ଼ପତ୍ର ପରେ ମୁଁ ମୋ ପୁଅ ସମୀର ସହିତ ଭୁବନେଶ୍ୱର ଚାଲିଗଲି ଏବଂ ନୂତନ ଭାବରେ ଜୀବନ ଆରମ୍ଭ କଲି। ମୁଁ ଏକ ଚାକିରି ପାଇଲି, ମୋ ଜୀବନକୁ ମୂଳରୁ ପୁନଃ ନିର୍ମାଣ କଲି ଏବଂ ମୋର એકમાત્ર ପୁଅ ସମୀର ଏବଂ ତାଙ୍କ ଶିକ୍ଷା ଉପରେ ଧ୍ୟାନ ଦେବା ଆରମ୍ଭ କଲି। ଜଣେ ମା ଭାବରେ ମୁଁ କେବେ ଚାହିଁନଥିଲି ଯେ ମୋ ପିଲାର ଭବିଷ୍ୟତ ବିପଦରେ ପଡୁ। ତେଣୁ ମୁଁ ଦିନରାତି ଅକ୍ଲାନ୍ତ ପରିଶ୍ରମ କରିଥିଲି। ଆମେ ଦୁହେଁ 2 ଥର ଖାଦ୍ୟ ପାଇବୁ ଏବଂ ମୋ ପୁଅର ଭବିଷ୍ୟତ ଉଜ୍ଜଳ ହେବ। ମୁଁ ଯେତେବେଳେ ମୋ କୋଠରୀରେ ବସି ମୋର ଅତୀତକୁ ମନେ ପକାଇଲି, ମୋ ପୁଅ ସମୀର ମୋ ଦ୍ୱାର ପାଖକୁ ଆସି ପଚାରିଲା, ମା, ତୁମେ ଜାଗ୍ରତ ଅଛ? ସମୀର ସ୍ୱର ଶୁଣି ମୁଁ ଆଶ୍ଚର୍ଯ୍ୟ ହୋଇଗଲି। ମୁଁ ତାଙ୍କ ଆଡ଼କୁ ଚାହିଁ ନିରସ ସ୍ୱରରେ ଉତ୍ତର ଦେଲି, ହଁ ପୁଅ, ମୁଁ ଜାଗ୍ରତ। ଭିତରକୁ ଆସ। ମୁଁ କହିବା ସରିବା ମାତ୍ରେ ମୋ ପୁଅ ସମୀର କୋଠରୀରେ ପ୍ରବେଶ କଲା। ସେ ଭିତରକୁ ପାଦ ଥାପିଲା, କିନ୍ତୁ ମୋ ମୁହଁ ଦେଖିବା ମାତ୍ରେ ସେ ତାଙ୍କ ପାଦରେ ମରିଗଲା। ମୋ ପୁଅ ସମୀରକୁ ଏପରି ଥଣ୍ଡା ପଡ଼ିଥିବା ଦେଖି ମୁଁ ଟିକେ ଆଶ୍ଚର୍ଯ୍ୟ ହୋଇଗଲି। ମୁଁ ତାଙ୍କ ମୁହଁକୁ ଏକ ବିସ୍ମିତ ଭାବନା ସହିତ ଦେଖିଲି। ବୁଝିବାକୁ ଚେଷ୍ଟା କଲି ଯେ ସେ କାହିଁକି ମୋତେ ଏପରି ଭାବରେ ଦେଖୁଛନ୍ତି। ପ୍ରାୟ 1 ମିନିଟ୍ ପାଇଁ ମୋ ମୁହଁକୁ ଚାହିଁ ରହିବା ପରେ ସମୀର ଏକ ନିଶ୍ୱାସ ଛାଡ଼ି ପଚାରିଲା, ମା, ତୁମର ଆଖି ଏବଂ ମୁହଁ ଏତେ କ୍ଷୀଣ କାହିଁକି ଦେଖାଯାଉଛି? ତୁମେ ନିଜର ଯତ୍ନ ନେଉନାହଁ? ତୁମେ ମୋତେ ସତ୍ୟ କୁହ, ତୁମେ ଠିକ ଅଛ? ସମୀରଙ୍କ କଥା ଶୁଣି ମୁଁ ନିଜକୁ ଶାନ୍ତ କରି ଉତ୍ତର ଦେଲି, ମୁଁ ଭଲ ଅଛି ପୁଅ। ମୋ ବିଷୟରେ
आदौ चिंता कर नाही। मु कहिबा मात्रे समीर निश्वास मारिला। मो पिला समीर मध्य एक निश्वास छाड़ी मो पाखरे बसीगला। सेठारे बसी समीर मते कहिला, माँ मु बुझी पारुछि तुमे काहिकी दुखित। माँ तुमे एते वर्ष धरी एते कठिन परिश्रम करी मोते पाठ पढ़िबा शिखाइछ। माँ मु आउ सेही छोट पिला नुहे। मु एही दुनियार दायित्व मो कांधरे नेबाकू चाहुछि। मो पिला ठारू एही कथा सुनी मु टिके आश्चर्य होईगली एवं पचारिली, पिला तुमे ठीक अछ कि? तुमर पाठ पढ़ा आउ केते बाकी अछि? एबे ठारू तुमको परिवार विषय चिंता करबाकू पड़िबो नाही। तुमको केवल तुमर पाठ पढ़ारे संपूर्ण ध्यान देबाकू पड़िबो। मु कहि सारिबा परे समीर उत्तर देला, माँ जदि तुमे मते बाधा देउछ तेबे ठीक अछि, किंतु माँ मु प्रकृतरे चाहू नाही जे तुमे आउ कठिन परिश्रम कर। मोर शिक्षा शक्ति सहित मु एक भल चाकिरी पाई परिबी एवं भल रोजगार करि परिबी। माँ दया करी मो कथा सुन। समीर कहिबा शेष करिबा मात्रे मु कहिली, पिला मु तुमको जाहा कहिथिली ताहा ही हेबो। एबे सुन बहुत देरी होई गलानी। तुम मनरू एही चिंताधारा गुड़िकू दूर कर। तुम कोठरी को जाओ एवं सोईपद। मोर कथा सुनी समीर हसी कहिला, मु पाठ पढ़ा आरंभ करिबा परे तुमे बुझी पारिबो। प्रथमे तुम मनरू एही समस्त चिंताधारा दूर कर एवं तुम मन को शांत कर। मु एबे आसुछि माँ मु मध्य सोई पड़ुछि। समीर एहा कहिबा मात्रे सेमाने मो कोठरी छाड़ी देले। मो पिला समीर घरू बाहर को जाउथिला एवं मु सेमानंकु जिबार देखिलिन। समीर घरू बाहर को जिबा परे मु मो मनरू समस्त चिंताधारा दूर करी सोई पड़िली। परदिन सकाळे मु उठिली। मु फ्रेश होई मो पुओ समीर रूम को गली। ता रूम रे पहुंचिबा मात्रे मु देखिली जे समीर ता रूम रे नाही। ताकू सेठारे न पाई मु टिके असहज अनुभव कली। पुओ एते सकाळे मते न कही के उठी जाई थांता। मु बुझी पारिली नाही। मु आउ किछि समय पाई मो पुओर घर आगरे चुपचाप थिया होई रहिली एवं तापरे मु चलीगली। आजी मो पाखरे बहुत समय नथिला कारण मते ऑफिस जिबाकू थिला। मु मो पुओर घर छाड़ी शीघ्र जलखिया प्रस्तुत कली। मु शीघ्र खाई सारिली। प्रस्तुत होई काम करिबाकू बाहरी गली। मु जणे महिला तथापि मोर काहा उपरे निर्भरशील हेबाकू इच्छा नाही। आजी मु एक बड़ प्रतिष्ठित ऑफिस रे काम करे। मोर निज कठिन परिश्रमर प्रमाण मो पई एहाठारू बड़ पुरस्कार आउ कोन होई पारे। एहा व्यतीत जणे महिला भाबरे मु मो पिलाकू एक आदर्श शिक्षा प्रदान करि पारिछि। जणे माँ भाबरे एहा मोर सर्वोत्तम सफलता होई रहिछि। मु प्रतिदिन ऑफिस रे पहुंचे ठीक सेहीपरि मोर काम आरंभ करे। संध्यारे मोर काम सरिबा मात्रे मु घर को फेरी जाए। फेरिबा परे मु द्वार पाखरे ठिया होई मो पुओ समीरर नाम दुईथर डाकिली। मो स्वर सुनी समीर द्वार खोलिला। से खोलिबा मात्रे मु किछि न कही सीधा बैठक घर पाखकू चलीगली। मु बैठक घर पाखकू जाई पढ़िबाकू बसिली। मो पुओ समीर आसी मो पाखरे ठिया होई चिंतारे पूर्ण स्वରରେ पचारिला, माँ आजी तुमे एते क्लांत देखा जाउछ काहिकी? माँ तुमे ठीक अछ कि? तांको प्रश्नर उत्तରରେ मु नीरस स्वରରେ उत्तर देली, हम पुओ मु भल अछि। आजी ऑफिस रे साधारण अपेक्षा टिके अधिक काम थिला। सेथिपई मु टिके अधिक क्लांत अनुभव करुछि। कथा सरिबा मात्रे समीर कहिला, मु ठीक सेथिपई तुमको तुमर चाकिरी छाड़िबाकू कहिथिली, किंतु तुमे केबे मु कहुथिबा गोटिए कथा मध्य सुनुनाहम। मु आउ कोन करिबा उचित? मो पुओ समीर एहा कहिबा सुनी मु हसी न रही पारिली नाही। मु जाने जे समीर सबुबेले मो पई खोजुछि। सेथिपई जेतेबेले से मोते क्लांत देखा जाउथिबार देखंती से आहुरी दुखित होई जानती। समीर एते चिंतित देखि मु तांकू कोमल स्वରରେ कहिली, पुओ तुमे एते विरक्त काहिकी हेउछ? मु ठीक अछि। मो पई टिके सरबत आण। सरबत पीबा द्वारा मु भल अनुभव करिबी। मु एहा कहिबा मात्रे मो पुओ समीर रोसेई घर को शीघ्र चलीगला। समीर रोसेई घर को जिबा मात्रे मु आश्वस्तिर निश्वास नेली। हुए तो मु दिनर काम परिचालना करि परिबी, किंतु गभीर भावरे मु एते गभीर एकाकिता काहिकी अनुभव करुछि? मो पुओ समीर आजी मो सहित अछि, तथापि जदि कोनोसी कारणरू से मो पाखरु दूरेई जानती तेबे मोर कोन हेबो? एही कथा भाबिबा द्वारा मो कपाଳରେ
ଏକ ଭ୍ରୁକୁଞ୍ଚନ ଆସିଲା। ମୋ ବସବାସ ଘରେ ବସି ମୁଁ ମୋ ପୁଅ ସମୀରଙ୍କ ଚିନ୍ତାଧାରା ଉପରେ ଚିନ୍ତା କରି ଚାଲିଲି। ଠିକ ସେହି ସମୟରେ ମୋ ପୁଅ ସମୀର ସରବେତ ପ୍ରସ୍ତୁତ କରି ମୋ ପାଖରେ ଠିଆ ହେଲା। ସେ ମୋତେ ଚାହିଁଲା ଏବଂ ମୋର ମନ ଭାବ ଜାଣି ପଚାରିଲା, କଣ ହେଲା ମା, ତୁମେ ପୁଣି କଣ ଭାବିବା ଆରମ୍ଭ କରିଛ? ମୋ ପୁଅ ସମୀରର ସ୍ୱର ଶୁଣିବା ମାତ୍ରେ ମୁଁ ଉତ୍ତର ଦେଲି, ଓହ କିଛି ନାହିଁ ମୋ ପୁଅ, ସମ୍ପୂର୍ଣ୍ଣ କିଛି ନାହିଁ। ସରବତ ପ୍ରସ୍ତୁତ କି? ମୋ ପ୍ରଶ୍ନର ଉତ୍ତରରେ ସମୀର କହିଲା, ହଁ ମା, ଦୟାକରି ଏହି ସରବତ ପିଅ, ଏହା ତୁମକୁ ସତେଜ କରିବ ଏବଂ ତାପରେ ତୁମେ କିଛି ବିଶ୍ରାମ ପାଇପାରିବ। ମୁଁ ଭାବୁଛି ତୁମେ ଏହାକୁ ପସନ୍ଦ କରିବ। ସମୀରଙ୍କ କଥା ଶୁଣି ମୁଁ ଆଉ କିଛି କହିଲି ନାହିଁ। ମୁଁ କେବଳ ନୀରବରେ ସରବତ ପିଇଲି। ସରବତ ସରିବା ପରେ ମୋ ପୁଅ ସମୀର ମୋ ହାତ ଧରି ମୋ କୋଠରୀକୁ ନେଇଗଲା। ମୋ ପୁଅ ସମୀର ସବୁବେଳେ ମୋ ପାଇଁ ଧ୍ୟାନ ରଖେ। ସେ ମଧ୍ୟ ମୋ ସହିତ ଅତ୍ୟନ୍ତ ସମ୍ମାନର ସହିତ ବ୍ୟବହାର କରେ। ସମୀର ମୋ ପ୍ରତି ଦେଖାଉଥିବା ଏହି ଗଭୀର ଶ୍ରଦ୍ଧା ଏବଂ ଭକ୍ତି ମୋ ହୃଦୟରେ ତାଙ୍କ ପାଇଁ ଏକ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିଛି। ମୋ ପୁଅ ସମୀର ମୋତେ ମୋ କୋଠରୀକୁ ନେଇଗଲା ଏବଂ ନିଜ ବାସସ୍ଥାନକୁ ଯିବା ପୂର୍ବରୁ ମୋତେ କିଛି ବିଶ୍ରାମ ନେବାକୁ ଅନୁରୋଧ କଲା। ମୋ ପୁଅ ସମୀର ତାଙ୍କ କୋଠରୀକୁ ଫେରିବା ମାତ୍ରେ ମୁଁ ମୋ ବିଛଣାରେ ଶୋଇ ପଡ଼ିଲି ଏବଂ ବିଶ୍ରାମ କରିବାକୁ ଲାଗିଲି। ପ୍ରାୟ ଗୋଟିଏ ଘଣ୍ଟା ବିଶ୍ରାମ ନେବା ପରେ ମୁଁ ହଠାତ୍ ମୋ ଉପରେ ଦୁଃଖର ଏକ ଲହରୀ ଭାସିଗଲି। ମୋର ବିଷାଦ ପାଇଁ ଅନେକ କାରଣ ଅଛି, କିନ୍ତୁ ସେଥିମଧ୍ୟରୁ ସବୁଠାରୁ ବଡ଼ କାରଣ ହେଉଛି ମୋର ସ୍ୱାମୀ ନାହାନ୍ତି। ଯଦି ମୋ ସ୍ୱାମୀ ମୋତେ ବୁଝିବାକୁ ଚେଷ୍ଟା କରିଥାନ୍ତେ ଏବଂ ଯଦି ସେ ଆଜି ମଧ୍ୟ ମୋ ପାଖରେ ଥାନ୍ତେ, ତେବେ ହୁଏତ ମୁଁ ଟିକେ ଖୁସି ହୋଇଥାନ୍ତି। କିନ୍ତୁ ସେ କେବେ ମୋତେ ଚିନ୍ତା କରିନଥିଲେ। କିଛି ସମୟ ପାଇଁ ମୋ ସ୍ୱାମୀଙ୍କ ଚିନ୍ତାରେ ବସି ରହିବା ପରେ ମୁଁ ଆଉ ନିଜକୁ ଶାନ୍ତ କରିପାରିଲି ନାହିଁ। ମୋର ମନ ସ୍ୱପ୍ନ ପରି ଅସ୍ଥିର ହୋଇଗଲା। ଯଦିଓ ସତ୍ୟ କହିବାକୁ ଗଲେ ମୋର ମନ ପ୍ରାୟତଃ ଏପରି ଅସ୍ଥିର ଅବସ୍ଥାରେ ପଡ଼ିଯାଏ ଏବଂ ଯେତେବେଳେ ମୋର ମନ ଗଭୀର ଭାବରେ ଉତ୍ତେଜିତ ହୁଏ, ମୁଁ ସାଧାରଣତଃ ଏହାକୁ ଶାନ୍ତ କରିବା ପାଇଁ ବିଭିନ୍ନ କାର୍ଯ୍ୟକଳାପରେ ନିୟୋଜିତ ହୁଏ। କିନ୍ତୁ ଆଜି କୌଣସି କାରଣରୁ ମୁଁ ବୁଝିପାରୁନାହିଁ, ମୁଁ କିଛି କରିବାକୁ ଆଗ୍ରହ ଅନୁଭବ କରିନଥିଲି। ମୋ କୋଠରୀରେ କିଛି ସମୟ ଅପେକ୍ଷା କରିବା ପରେ ମୁଁ ଆଉ ନିଜକୁ ସଜମ କରିପାରିଲି ନାହିଁ। ମୋର ଶାନ୍ତତା ବଜାୟ ରଖି ନ ପାରି ମୁଁ ମୋ କୋଠରୀରୁ ବାହାରକୁ ପାଦ ଥାପି ସିଧା ମୋ ପୁଅ ସମୀର କୋଠରୀ ଆଡ଼କୁ ଗଲି। ମୁଁ ଅନୁଭବ କଲି ଯେ ଯଦି ମୁଁ ମୋ ପୁଅ ସମୀର ସହିତ କିଛି ସମୟ ବସି କଥା ହୁଏ, ତେବେ ମୋ ମନ ଶାନ୍ତି ପାଇବ। ଏହା ଯେପରି ସ୍ୱପ୍ନ ଭଳି ଅବସ୍ଥାରେ ଗତି କରୁ କରୁ ମୋ ଅସ୍ଥିର ମନକୁ ସାନ୍ତ୍ୱନା ଦେବା ପାଇଁ ମୁଁ ମୋ ପୁଅ ସମୀରଙ୍କ କୋଠରୀରେ ପହଞ୍ଚିଥିଲି। ସମୀରଙ୍କ କୋଠରୀରେ ପ୍ରବେଶ କରିବା ପରେ ମୋ ଆଖି ସାମ୍ନାରେ ଯେଉଁ ଦୃଶ୍ୟ ପ୍ରକାଶ ପାଇଲା, ତାହା ମୋର ଦୃଷ୍ଟି ଦୁଇଟି ନିର୍ଦ୍ଦିଷ୍ଟ ବିନ୍ଦୁ ଉପରେ ସ୍ଥିର କଲା। ମୁଁ ମୋ ପୁଅ ସମୀରଙ୍କୁ ତାଙ୍କ କୋଠରୀ ଭିତରେ ଦେଖିଲି। ସେ କାମରେ ଗଭୀର ଭାବରେ ମଗ୍ନ। ମୁଁ ମୋ ପୁଅ ସମୀରଙ୍କୁ କାମ କରିବାକୁ ସ୍ପଷ୍ଟ ଭାବରେ ବାରଣ କରିଥିଲି, ତଥାପି ସେ ସେଠାରେ କାମ କରୁଥିଲା। ଏହା ଦେଖି ମୁଁ ସମ୍ପୂର୍ଣ୍ଣ ଆଶ୍ଚର୍ଯ୍ୟ ହୋଇଗଲି। ମୋ ପୁଅ ସମୀରଙ୍କ ଉପରେ ନଜର ପକାଇବା ମୁହୂର୍ତ୍ତରେ ମୋତେ ଲାଗିଲା ଯେପରି ମୋର ପାଣି ଫାଟି ଯାଇଛି। ପ୍ରସବ ଯନ୍ତ୍ରଣା ଆରମ୍ଭ ହେବା ମାତ୍ରେ ମୁଁ ମୋ ପୁଅ ସମୀରଙ୍କୁ ଚିତ୍କାର କରି କହିଲି, ପୁଅ ତୁମେ କଣ କରୁଛ? ମୁଁ ତୁମକୁ କାମ କରିବାକୁ କହିଥିଲି ନାହିଁ, ତଥାପି ତୁମେ ଏଠାରେ ମୁଁ କହିଥିବା ଗୋଟିଏ ଶବ୍ଦକୁ ନ ଶୁଣି କାମ କରୁଛ। ମୋ ସ୍ୱରର ଶବ୍ଦ ଶୁଣି ସମୀର ଅଟକିଗଲେ। ସେ ତାଙ୍କ ମୁଣ୍ଡ ତଳକୁ କଲେ ଏବଂ ସମ୍ପୂର୍ଣ୍ଣ ଗୋଟିଏ ମିନିଟ୍ ପାଇଁ ନୀରବ ରହିଲେ। ତାପରେ ହଠାତ୍ ସେ ମୋ ଆଡ଼କୁ ଚାହିଁଲେ। ମୋ ଆଖିକୁ ସିଧାସଳଖ ଚାହିଁ ସମୀର ମୋତେ କହିଲେ, ମା, ତୁମେ ମୋ ସହିତ ଯେତେ ଯୁକ୍ତି କରିବାକୁ ଚେଷ୍ଟା କଲେ ମଧ୍ୟ ମୁଁ ତୁମର କଥା ଶୁଣିବି ନାହିଁ। ତୁମ ବ୍ୟତୀତ ମୋର ନିଜର ବୋଲି କହିବା ପାଇଁ ଏହି ଦୁନିଆରେ ଆଉ କେହି ନାହାନ୍ତି। ଯଦି ମୁଁ କାମ କରି ଟଙ୍କା ରୋଜଗାର କରିପାରିବି, ତେବେ ତୁମକୁ କାମ କରିବାକୁ ପଡ଼ିବ ନାହିଁ। ତୁମେ ମୋ ବିଷୟରେ ଭାବି ଏତେ କଠିନ ପରିଶ୍ରମ କରିଛ। ମା, ତୁମ ପାଇଁ କିଛି କରିବାର ସମୟ ଆସିଛି। ମୁଁ ମୋ ମାଙ୍କୁ ଖୁସି ଦେଖିବାକୁ ଚାହୁଁଛି ଏବଂ ମୁଁ ତାଙ୍କ ପାଇଁ ସବୁ କିଛି କରିବି। ମୋ ପୁଅ ସମୀରଙ୍କ କଥା ଶୁଣି ମୁଁ ମୁଣ୍ଡ ନଇ ପଡ଼ିଲି। ସମୀରଙ୍କ କଥା ଶୁଣି ମୁଁ ମଧ୍ୟ ତାଙ୍କ ସହିତ କାମ କରିବାକୁ ଇଚ୍ଛା ଅନୁଭବ କଲି, କିନ୍ତୁ ମୁଁ ଏବେ ଏହା କିପରି କହିବି, ମୁଁ ଏହା ବୁଝିପାରିଲି ନାହିଁ। କିଛି ସମୟ ପାଇଁ ଚିନ୍ତା କରିବା ପରେ ମୁଁ ମୋ ପୁଅ ସମୀରଙ୍କ ପାଖକୁ ଫେରି କହିଲି, ପୁଅ, ମୁଁ ମଧ୍ୟ ତୁମ ସହିତ କାମ କରିବି। ମୁଁ ତୁମର କାମରେ ତୁମକୁ ସାହାଯ୍ୟ କରିବାକୁ ଚାହୁଁଛି। ଏହା ଶୁଣି ସମୀର ହସି ପଚାରିଲେ, ତୁମେ ମୋ ସହିତ କାମ କରିପାରିବ? ଦୟାକରି ବସ୍, ମୋର ଏହା ଅଛି। ମୁଁ ସମୀରଙ୍କୁ ଉତ୍ତର ଦେଲି, ନା,
ମୁଁ ଏହା କରିପାରିବି। ମୋତେ ସବୁକିଛି ଶିଖାଅ। ମୋ କଥାରେ ସତ୍ୟ। ମୋ ପୁଅ ସମୀର ମୋତେ ସବୁକିଛି ଶିଖାଇଲା। ସମୀର ମୋତେ ଦୌଡ଼ି ଦେଖାଇବା ପରେ ମୁଁ ଏବଂ ମୋ ପୁଅ ପାଖପାଖେ କାମ କରିବା ଆରମ୍ଭ କଲୁ। ସମୀରଙ୍କ ସହିତ କାମ କରିବା ମୋତେ ବହୁତ ଭଲ ଲାଗିଲା। ସକାଳ ହେବା ପର୍ଯ୍ୟନ୍ତ ଆମେ ଏପରି କାମ କରୁଥିଲୁ। ମୁଁ ପ୍ରସବ ଯନ୍ତ୍ରଣାରେ ସମ୍ପୂର୍ଣ୍ଣ କ୍ଳାନ୍ତ ହୋଇଯାଇଥିଲି। ମୁଁ ମୋ ପୁଅ ସମୀରକୁ ଚାହିଁ ନିରସ ସ୍ୱରରେ କହିଲି, ସମୀର, ଏବେ ସକାଳ ପ୍ରାୟ ହୋଇଗଲାଣି। ମୁଁ ଆଉ କାମ କରିପାରିବି ନାହିଁ। ମୋର ସାରା ଶରୀର ଯନ୍ତ୍ରଣା କରୁଛି। ମୋ କଥା ଶୁଣି ମୋ ପୁଅ ସମୀର ହସି ପଚାରିଲା, ମା, ତୁମେ କଣ କହୁଛ? ଏବେ କିଛି କାମ ବାକି ଅଛି। ଏହା ବ୍ୟତୀତ ତୁମେ ନିଜେ କହିଥିଲ ଯେ ତୁମେ ସାରା ରାତି କାମ କରିପାରିବ। ଏବେ କାହିଁକି ଏପରି କହୁଛ? ମୁଁ ମୋ ପୁଅ ସମୀରଙ୍କ ଆଡ଼କୁ ମୁହଁ ବୁଲାଇ ହସିଲି ଏବଂ ଉତ୍ତର ଦେଲି, ସେତେବେଳେ ମୁଁ ଜାଣି ନଥିଲି ଯେ କେତେ କାମ ହେବ, କିନ୍ତୁ ଏବେ ମୁଁ ଆଗକୁ ବଢ଼ିପାରିବି ନାହିଁ। କହିବା ଶେଷ କରିବା ମାତ୍ରେ ସମୀର କହିଲେ, ଠିକ ଅଛି, ମୁଁ ବୁଝିପାରୁଛି, କିନ୍ତୁ ଆମକୁ ଏବେ ବି ହାତକୁ କାମ ଶେଷ କରିବାକୁ ପଡ଼ିବ। ମୁଁ ନିଜକୁ ମୋ ପୁଅକୁ ଉତ୍ତର ଦେଉଥିବାର ଶୁଣିଲି, ବହୁତ ଭଲ, ତେବେ କିନ୍ତୁ ଦୟାକରି କାମ ଟିକେ ଶୀଘ୍ର ଶେଷ କରିବାକୁ ଚେଷ୍ଟା କର। ଏହା ଶୁଣି ମୋ ପୁଅ ସମୀର ଏକ ମୃଦୁ ହସ ଦେଇଥିଲା। ତାପରେ ମୁଁ ଟିକିଏ ଆଶ୍ଚର୍ଯ୍ୟ ହୋଇଗଲି। ସେ ହଠାତ୍ ମୋ ସାମ୍ନାରେ ବସିଗଲେ ଏବଂ ଦ୍ରୁତ ଗତିରେ କାମ କରିବା ଆରମ୍ଭ କଲେ। ସମୀରଙ୍କୁ ଏତେ ଦ୍ରୁତ ଏବଂ ଦକ୍ଷତା ସହିତ କାମ କରିବାର ଦେଖି ମୁଁ ଗର୍ବରେ ଭରିଯାଏ ନିଜ ଭିତରେ ଏବଂ ମୋର ଆଚରଣରେ ମୁଁ କେବେ କଳ୍ପନା କରି ନଥିଲି ଯେ ମୋ ପୁଅ ସହିତ କାମ କରିବା ମୋତେ ଏତେ ବଡ଼ ଆନନ୍ଦ ଦେବ। ମୁଁ ଆଉ କଣ ଚାହିଁପାରିବି? ମୁଁ ମୋର ଚାକିରି ଛାଡ଼ି ସମୀରଙ୍କ ସମର୍ଥନ ଏବଂ ସାହାଯ୍ୟର ହାତ ବଢ଼ାଇବା ପାଇଁ ତାଙ୍କ ସହିତ କାମ କରିବା ଆରମ୍ଭ କଲି। ମୁଁ ସମୀରଙ୍କ ସହିତ କାମ କରିବା ଏବଂ ତାଙ୍କ ସହିତ କାହାଣୀ ବାଣ୍ଟିବାର ସୁଯୋଗକୁ ପ୍ରଶଂସା କରେ। ମୋ ପୁଅ ପାଖରେ ରହିବା ଏବଂ ସେ ଯେଉଁ ପ୍ରୟାସ କରନ୍ତି ସେଥିରେ ତାଙ୍କୁ ସାହାଯ୍ୟ କରିବା ମୋର ନିରନ୍ତର ଇଚ୍ଛା। ସମୀରଙ୍କ ପରି ଜଣେ ଆଦର୍ଶ ପୁଅର ମା ହେବା ମୋ ପାଇଁ ପ୍ରକୃତରେ ଏକ ସୌଭାଗ୍ୟ। ତେଣୁ ବନ୍ଧୁଗଣ, ଏହା ମୋ ଜୀବନର ଏକ ସତ୍ୟ କାହାଣୀ ଥିଲା। ମୁଁ ମୋ ପୁଅ ସହିତ ବିତାଇଥିବା ସମୟକୁ ବର୍ଣ୍ଣନା କରି ଆଜିର କାହାଣୀ ଆପଣଙ୍କୁ କିପରି ଲାଗିଲା ତଳେ ଥିବା ମନ୍ତବ୍ୟ ବିଭାଗରେ ମୋତେ ଜଣାନ୍ତୁ। ପ୍ରିୟ ବନ୍ଧୁଗଣ, ଆଜିର ଭିଡିଓ ଏଠାରେ ଶେଷ ହେଉଛି। ଯଦି ଆପଣ ଆମର ଭିଡିଓ ଉପଭୋଗ କରିଛନ୍ତି, ଦୟାକରି ଏହାକୁ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ବିଦାୟ। ଆମେ କାଲି ଏକ ସମ୍ପୂର୍ଣ୍ଣ ନୂତନ ଭିଡିଓ ସହିତ ପୁଣି ଥରେ ଦେଖା କରିବୁ। ସେ ପର୍ଯ୍ୟନ୍ତ ସମସ୍ତେ ସୁସ୍ଥ ରୁହନ୍ତୁ। ଧନ୍ୟବାଦ।